ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁଙ୍କୁ ଆଜି ପହିଲି ରଜର ଅନେକ ଅନେକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଗୋଟେ ପଟେ କରୋନା ମହାମାରୀ ଦିନକୁ ଦିନ ତା'ର କାୟା ବିସ୍ତାର କରୁଥିବା ବେଳେ ଆଜି ହେଉଛି ଓଡ଼ିଶାର ସବୁଠୁ ଗଣପର୍ବ ବା ଓଡ଼ିଶାବାସୀଙ୍କର ଯେଉଁ 12 ମାସରେ 13 ଯାତ୍ରା ମଧ୍ୟରୁ ଆଜି ହେଉଛି ରଜ ପର୍ବ। ଆଜି ହେଉଛି ପହିଲି ରଜ। ଏ ରଜରେ ମଧ୍ୟ ଆଜି କରୋନା ପାଇଁ ଫିକା ଦେଖିବାର ଦୁଷ୍ମ ସାମ୍ନାକୁ ବର୍ତ୍ତମାନ ଆସିଛି। ତ ଗୋଟେ ପଟେ କରୋନାକୁ ଭୟ କରୁଥିବା ବେଳେ ଏବେ ସରକାରଙ୍କ ଗାଇଡ଼ଲାଇନ୍କୁ ସିଧାସଳଖ ମାନିକି ଘର ଭିତରେ ଦୋଳିର ଦୋଳି ଆସର ଜମାଇବା ଏବଂ ପିଠାପଣା କରିବା ପ୍ରତ୍ୟେକ ଜିନିଷକୁ ବର୍ତ୍ତମାନ ଘର ଭିତରେ କରିବାର, ଯେଉଁ କୁମାରୀ କନ୍ୟା ହୁଅନ୍ତୁ ବା ଝିଅ ବୋହୁ ହୁଅନ୍ତୁ, ମାଆମାନେ ମହିଳାମାନେ ବର୍ତ୍ତମାନ ଘର ଭିତରେ ସିଧାସଳଖ ଦୋଳି ଖେଳୁଛନ୍ତି ଏବଂ ପିଠାପଣାର ଯେଉଁ ଆସର ଜମାଉଛନ୍ତି। ସିଧାସଳଖ ଏଠି କିଛି ମାମ ଅଛନ୍ତି ବା ଛୋଟ ଝିଅ ଅଛନ୍ତି, ଆଜି ଦୋଳିର ଆସର ସିଧାସଳଖ ବସୁଛନ୍ତି। ତ ତାଙ୍କ ସହିତ ଆଲୋଚନା କରିବା, ତ କେମିତି ଆଜି ଏ ଲକଡାଉନ୍ ସମୟରେ ସରକାରଙ୍କ ଆଇନ ବା କଡ଼ା ଯେଉଁ ଗାଇଡ଼ଲାଇନ୍କୁ ମାନିକି ବର୍ତ୍ତମାନ ରଜର ଏଇ ଯେଉଁ ମହୋତ୍ସବକୁ ପାଳନ କରୁଛନ୍ତି। ପୂର୍ବରୁ ଆମର ଏଠି ଯେଉଁ ରଜ ମହୋତ୍ସବ ହେଉଥିଲା ତାହା ବର୍ତ୍ତମାନ ଠପ୍ ହୋଇଯାଇଛି, ଯେହେତୁ କରୋନା ମହାମାରୀ ବର୍ତ୍ତମାନ ପାଇଁ ସରକାର ଗାଇଡ଼ଲାଇନ୍ କରିଛନ୍ତି। ତ କିଭଳି ଭାବରେ ଆଜି ରଜକୁ ସେ ସେଲିବ୍ରେଟ୍ କରୁଛନ୍ତି ଆଲୋଚନା କରିବା। ଆଜ୍ଞା, ଆପଣ ନାଁ ଫାଷ୍ଟ? ତ କ'ଣ କହିବେ ଆଜି ରଜକୁ ନେଇକି ପହିଲି ରଜ କେମିତି ପାଳନ କରୁଛନ୍ତି? ଆଜି ହେଉଛି ପହିଲି ରଜ। ପୂର୍ବ ବର୍ଷ ଭଳି ଆମେ ଯେଉଁ ମହୋତ୍ସବରେ ସାଙ୍ଗସାଥି ଏକାଠି ହୋଇ ଦୋଳି ଖେଳି ବହୁତ ମଜାମସ୍ତି କରୁଥିଲୁ, ଏ ବର୍ଷ COVID-19 ପାଇଁ ସେସବୁ ହେଇପାରୁନି। ରଜରେ ବହୁତ ଫିକା ପଡ଼ିଯାଇଛି ସବୁ ଜିନିଷ। ଆମେ ଏବେ ଘରେ ରହି ଘର ନିଜ ଭଉଣୀମାନଙ୍କ ସାଙ୍ଗରେ ନିଜ ଫ୍ୟାମିଲି ସାଙ୍ଗରେ ରଜ ସେଲିବ୍ରେଟ୍ ଘର ପରିବେଶରେ ଦୋଳି ବାନ୍ଧିକି ଗୋଡ଼ ପିଠା ଖାଇ ରଜ ପାନ ଖାଇ ଆମେ ସେଲିବ୍ରେଟ୍ କରୁଛୁ। ପୂର୍ବ ବର୍ଷ ଭଳି ସେସବୁ ମଉଜ ମସ୍ତି ବିଲକୁଲ ବି ନାହିଁ। ଆଜି କେମିତି ଘର ଭିତରେ ପିଠାପଣା କେମିତି କ'ଣ କରୁଛନ୍ତି ସାଙ୍ଗସାଥି ଆସିକି ଘର ଭିତରେ କେମିତି କ'ଣ? ଆଜି ପୋଡ଼ ପିଠା ହେଇଛି, ବହୁତ ପ୍ରକାର ପିଠା ହେଇଛି। ନିଜ ଭଉଣୀମାନେ ଆସିକି ଆମେ ସବୁ ସାଙ୍ଗ ହୋଇକି ଖାଉଛୁ, ଆଉ ମେହେନ୍ଦି ସବୁ ରଜରେ ଯେମିତି ସେଲିବ୍ରେଟ୍ କରିବା କଥା କରୁଛୁ। କିନ୍ତୁ ଯେଉଁ ବାହାରକୁ ଯାଇକି ଯେଉଁ ଆମର ମହୋତ୍ସବରେ ଆମେ ସେଲିବ୍ରେଟ୍ କରୁଥିଲୁ ସେସବୁ ହେଇପାରୁନାହିଁ COVID-19 ପାଇଁ। ତ ସରକାରଙ୍କ ନିୟମ ମାନିଛୁ, ଆମେ ଆଶା କରୁଛୁ ମାଆ ଚର୍ଚିକାଙ୍କ ଦୟାରୁ ପୂର୍ବ ବର୍ଷ ଆମେ ରଜ ଆହୁରି ଧୁମ୍ଧାମ୍ରେ ପାଳନ କରିବୁ। COVID-19 ଭାଇରସ୍ ଆମ ଜୀବନରୁ ପଳେଇଥିବ, ତ ଆଶା କରୁଛୁ। ତ ଗୋଟେ ପଟେ ଯେତେବେଳେ ସବୁ ବର୍ଷ ଏଠି ମହୋତ୍ସବ ହେଉଥିଲା, ବାଙ୍କିରେ ରଜ ମହୋତ୍ସବ ହେଉଥିଲା, 4 ଦିନ 5 ଦିନ ଏମିତି ଆସର ଜମାଉଥିଲେ, ରାମଦୋଳି କଥା କୁହନ୍ତୁ ବା ଯେଉଁ ମୀନାବଜାର କଥା କୁହନ୍ତୁ, ଝିଅମାନେ ଅନେକ ଖୁସି ଉପହାର ବା ଘରକୁ କିଣାକିଣି କରୁଥିଲେ, ଖୁସି ମନାଉଥିଲେ, ତ ଏ ବର୍ଷ ଯେହେତୁ ବନ୍ଦ ହୋଇଛି ତାକୁ ମୁଁ କେମିତି ଭାବୁଛି? ମନରେ ବହୁତ ଦୁଃଖ ରହିଯାଇଛି, ଯେଉଁଟାକି ପୂର୍ବ ବର୍ଷ ଆମେ ଯେମିତି ସାଙ୍ଗମାନେ ଏଠି ବୁଲୁଥିଲୁ, ମୀନାବଜାର ହେଉଥିଲା, ରାମଦୋଳି ବ୍ରେକ୍ ଡ୍ୟାନ୍ସ ଦୋଳିରେ ମନଭୁ ଉପଭୋଗ କରୁଥିଲୁ, କିନ୍ତୁ ସେସବୁ ଏ ବର୍ଷ କରିପାରୁନୁ। ଯେହେତୁ ଆମକୁ COVID-19 ଭାଇରସ୍ ଆମ ଜୀବନରେ ଆସିଛି, ତ ସେଥିପାଇଁ ଆମେ ତାକୁ ବାଦ ଦେବା ପାଇଁ ଆମେ ସେଫ୍ଲି ରଜ ଖେଳୁଛୁ। ସେଫ୍ଲି ରଜ ଖେଳିଲେ ଜୀବନ ରହିଲେ ଆମେ ଆର ବର୍ଷ ଆହୁରି ମଜା ମସ୍ତି କରିବୁ। ନିହାତି ଭାବରେ ଯାହା ଝିଅ କହୁଥିଲେ ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା, ଯେ ଗୋଟେ ପଟେ କରୋନା ଯେତେବେଳେ ମହାମାରୀ ବର୍ତ୍ତମାନ ଦିନକୁ ଦିନ ତା'ର କାୟା ବିସ୍ତାର କରୁଛି, ତ ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଘର ଭିତରେ ରଜ ମନାନ୍ତୁ, ତ ତାହାକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି, ଯାହାର ଦୃଶ୍ୟ ଆମେ ସିଧାସଳଖ ଆପଣ ଚିତ୍ର ଦେଖାଉଥିଲୁ। ଏ ସେହି ଜାଗା ଯେଉଁଠି ମାଆଙ୍କର ଯେଉଁ ଘର ଭିତରେ ବର୍ତ୍ତମାନ ସିଧାସଳଖ ରଜର ମଉଜ ଆଲୋଚନା ହେଉଥିଲା ବା ପାଳନ କରୁଛନ୍ତି, ପିଠାପଣା କଥା କୁହନ୍ତୁ ବା ରଜ ଦୋଳି କଥା କୁହନ୍ତୁ, ଯାହା ବି ଆଜି ସେଲିବ୍ରେଟ୍ ହେଉଛି ଘର ଭିତରେ ହେଉଛି, ଯେହେତୁ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କରୋନା ମହାମାରୀକି ଲକ୍ଷ୍ୟ ରଖି। ତ ଆମ ସହିତ ଗୋଟେ ଝିଅଟି ଅଛି ବର୍ତ୍ତମାନ, ତ ଆଲୋଚନା କରିବା ଝିଅ ଆଜି କ'ଣ କେମିତି ପାଳନ କରୁଛ? ସବୁ ବର୍ଷ ଯେମିତି ବୁଲାବୁଲି କରୁଥିଲେ ଏ ବର୍ଷ ସେମିତି ନାହିଁ, କେମିତି ଲାଗୁଛି? ସେମିତି ଟିକେ ଦୁଃଖ ଲାଗୁଛି, କିନ୍ତୁ ଆମ ବି କରୋନା ଭାଇରସ୍ ମାନେ ତା ବିରୁଦ୍ଧରେ ଫାଇଟ୍ କରିବାର ଅଛି, ଘରେ ବସିକି ପାଳନ କରୁଛି। ତ ପିଠାପଣା ଘରେ କେମିତି ହେଇଛି? ଏଠି ଯେଉଁ ଆସ ରଜ ଦୋଳି ଖେଳିବା ପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଇଛି? ସିଜା ମାନେ ଘରେ ସମସ୍ତଙ୍କ ପାଇଁ ପିଠା କରାହେଇଛି, ଆଉ ସିଜା ପିଠା, ପୋଡ଼ ପିଠା, ଏମିତି କେତେ ମିଠା ବି କରାହେଇଛି ଘରେ। ତ ନିଶ୍ଚିତ ଭାବରେ ଯେଉଁ ମହୋତ୍ସବ ବର୍ତ୍ତମାନ ରଜ 5 ଦିନ ଆମର ଯେଉଁ ମହୋତ୍ସବଟି ହୁଏ ତାହା ଏ ବର୍ଷ ଯେହେତୁ କରୋନା ପାଇଁ ବନ୍ଦ ହୋଇଗଲା, ତ ତୁମେ ନିଶ୍ଚିନ୍ତ ଯେଉଁ ମଉଜ ମଜଲିସ୍ ହେଉଥିଲା ବା ଯେଉଁ ଖୁସି ମନାଉଥିଲେ ତାହା ବନ୍ଦ ହେଇଛି କେମିତି? ଆମେ ଘରେ ଆରାମସେ ବସି ଦୋଳି ଖେଳୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ସାଙ୍ଗମାନଙ୍କ ସହିତ ଏଇଠି ବସି ମଜା କରୁଛୁ, ପିଠା ଖାଉଛୁ। ଯେଉଁ ମହୋତ୍ସବ ହେଉଥିଲା ରଜ ମହୋତ୍ସବ, ଏଠି ଯାତ୍ରା ହେଉଥିଲା, ମୀନାବଜାର ପଡ଼ୁଥିଲା, ରାମଦୋଳି ପଡ଼ୁଥିଲା, ସେଇଟା ଏ ବର୍ଷ ବନ୍ଦ ହୋଇଗଲା, ତ ସେଇଟାକୁ ନେଇ କେମିତି କ'ଣ ଦେଖୁଛନ୍ତି? ଏ ବର୍ଷ ବନ୍ଦ ହୋଇଯାଇଛି
ଦୁଃଖ ତ ଲାଗୁଛି କିନ୍ତୁ ଆର ବର୍ଷ ହବ ବୋଲି ଏଇଟା ବି ଆମର କର୍ତ୍ତବ୍ୟ ଅଛି କାରଣ ଆମର ଯେତେବେଳେ କରୋନା ଯୋଦ୍ଧା ଅଛନ୍ତି ସେମାନେ ଫାଇଟ୍ କରୁଛନ୍ତି ନା। ତ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଝିଅ କହୁଥିଲେ ଯେ ନିଶ୍ଚିନ୍ତ କରୋନା ଯୋଦ୍ଧା ଯେହେତୁ ଏଇ କରୋନା ମହାମାରୀ ଲଢ଼େଇ କରୁଛନ୍ତି ତ ନିଶ୍ଚିନ୍ତ କରୋନା ହାରିବ। ଆର ବର୍ଷ ପୁଣି ଏ ମହୋତ୍ସବ ରଜ ମହୋତ୍ସବ ଯାହା ବାଙ୍କିରେ ହୁଏ ସେ ମଧ୍ୟ ଏ ବର୍ଷ ଆର ବର୍ଷକୁ ନିଶ୍ଚିନ୍ତ ହେବ ତାଙ୍କର ସେ ଭରସା ଅଛି। ତ ନିଶ୍ଚିତ ଭାବରେ ଗୋଟେପଟେ ଯଦି କରୋନା ମହାମାରୀ ଯେଉଁ ବର୍ତ୍ତମାନ ଆରମ୍ଭ ହୋଇଛି ବା ସକ୍ରିୟ ହୋଇଛି ତାହା ମଧ୍ୟ ଦୂର ହୋଇଯିବ ବୋଲି ଯାହା ସେ ତାଙ୍କ ପ୍ରତିକ୍ରିୟା କରୁଥିଲେ ଆର ବର୍ଷ ନିଶ୍ଚିନ୍ତ ଏହା ଖୁସି ସହିତ ମନେଇବେ ବୋଲି ପ୍ରତିକ୍ରିୟା ରଖୁଥିଲେ। ତ ଆମ ସହିତ ଗୋଟେ ଝିଅ ଅଛି ତ ତାଙ୍କ ସହିତ ଝିଅ ସହିତ ଆଲୋଚନା କରିବା ଏ ବର୍ଷ କେମିତି ପାଳନ କରୁଛନ୍ତି। ଫ୍ୟାମିଲିଙ୍କ ସହିତ ମାସ୍କ ପିନ୍ଧି ଡିଷ୍ଟାନ୍ସ ମେଣ୍ଟେନ୍ କରି ରଜ ପାଳନ କରୁଛୁ। ଆର ବର୍ଷ ଯେମିତି ରଜ ଥିଲା ଏ ବର୍ଷ ବହୁତ ହି ଫିକା ପଡ଼ିଯାଇଛି କାରଣ ଆମେ ପୋଡ଼ ପିଠା ଖାଇ ସବୁପ୍ରକାର ପିଠା ଖାଇ ଘରେ ଭଲରେ ମନ୍ଦିର ପାଳନ କରୁଛୁ। ଏ ବର୍ଷ ରଜ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଅଲଗା ଲାଗୁଛି ଫିକା ଲାଗୁଛି ନା? ହଁ ବହୁତ ହି ଫିକା ଲାଗୁଛି କାରଣ ଆମେ ଆର ବର୍ଷ ସାଙ୍ଗମାନଙ୍କ ସହିତ ବହୁତ ମଜା ମଜଲିସ୍ କରୁ ରଜ ସବୁ ବର୍ଷ ଗୋଟେ ଗୀତ ନିଶ୍ଚିନ୍ତ ଆଲୋଚନା ହୁଏ ରଜକୁ ନେଇକି ଝିଅମାନେ ଗୀତ ସେ ଗୀତ ଜାଣିଛନ୍ତି ଧନ୍ୟବାଦ। ନିହାତି ଭାବରେ ସମସ୍ତଙ୍କର ସେଇ ଝିଅମାନଙ୍କର ଗୋଟିଏ ଆଲୋଚନା କେମିତି ଭଗବାନ ମା ଚର୍ଚ୍ଚିକା ଏ ଓଡ଼ିଶାରୁ ସାରା ବିଶ୍ୱରୁ କିଭଳି କରୋନା ମୁକ୍ତ ହେବ ଏବଂ ଏ ବର୍ଷ ଯେମିତି ଫିକା ପଡ଼ିଛି ଆର ବର୍ଷ ଯେମିତି ଫିକା ନ ପଡ଼ି ଏ କରୋନା ମହାମାରୀ ଚାଲିଗଲା ପରେ ପୁଣି ଖୁସିର ଲହରୀ ଖେଳିବ ସମସ୍ତଙ୍କର ସେଇ ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ବର୍ତ୍ତମାନ ଜାରି ହୋଇଥିଲା ଯେ ସମସ୍ତେ ଘରେ ରହିବେ ସୁରକ୍ଷିତ ରହିବେ ଏବଂ ଘରେ ରହି ପାଳନ କରିବେ ତ ତାହାର ଦୃଶ୍ୟ ନିଶ୍ଚିନ୍ତ ସଫଳ ହୋଇଛି। ବାଙ୍କିରୁ କ୍ୟାମେରା ପର୍ସନ୍ ଜଗନ୍ନାଥ ସହିତ କାହ୍ନୁଚରଣ ବେହେରା ଦ ଅର୍ଗସ୍ ଡଟ୍ ଇନ୍।